ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ବନ୍ଧୁମାନେ। ବନ୍ଧୁମାନେ, ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚାହାନ୍ତି କି? ଯଦି ହଁ, ତେବେ ମୋର ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଯେଉଁ ଉପାୟ ଗୁଡ଼ିକ ଆପଣମାନଙ୍କୁ କହିବି, ସେହି ଉପାୟ ଗୁଡ଼ିକ ଆପଣମାନେ ଆପଣେଇ ନେଲେ ଅନ୍ୟମାନେ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଖକୁ ଆକର୍ଷିତ ହୋଇଯିବା ସୁନିଶ୍ଚିତ ଅଟେ। ସର୍ବପ୍ରଥମେ ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁମାନେ, ନିଜେ ପ୍ରଥମେ ନିଜର ହେବା ଉଚିତ, ପରେ ଅନ୍ୟମାନଙ୍କୁ ଅକ୍ଳେଶରେ ଆକର୍ଷିତ କରିପାରିବେ, ନିଜ ଆଡ଼କୁ ଟାଣି ଆଣିପାରିବେ। ତେବେ ମନେ ରଖନ୍ତୁ ବନ୍ଧୁମାନେ, ଏହି ପାଞ୍ଚଟି କଥା, ପାଞ୍ଚଟି ଉପାୟ। ଏକରେ ହେଉଛି, ଶୁଣିବାକୁ ଅଭ୍ୟାସ କରନ୍ତୁ। ଅଧିକାଂଶ ଲୋକେ କହିବାକୁ ଭଲ ପାଆନ୍ତି, ଚାହାନ୍ତି ମଧ୍ୟ, କିନ୍ତୁ ଶୁଣିବାକୁ ନୁହେଁ। ଆପଣ ଯେତେବେଳେ ଅନ୍ୟର କଥାକୁ ବିଚାର ନ କରି, କାଟି ନ ଦେଇ, ବନ୍ଦ ନ କରି ଶୁଣୁଥାନ୍ତି, ସେତେବେଳେ ସାମ୍ନା ଲୋକଟି ଆପଣଙ୍କୁ ନିଜର କରିବାକୁ ଆରମ୍ଭ କରିଦେଇଥାଏ। ଦୁଇରେ, ସମ୍ମାନ ଦିଅନ୍ତୁ, ଅହଙ୍କାର ନୁହେଁ। ଅନ୍ୟର କଥାକୁ ଗୁରୁତ୍ୱ ଦିଅନ୍ତୁ। ନିଜର ଭୁଲ ହେଲେ ନିଜ ଭୁଲକୁ ସ୍ୱୀକାର କରନ୍ତୁ। ଅନ୍ୟର ଛୋଟ କାମକୁ ବି ପ୍ରଶଂସା କରନ୍ତୁ। ଲୋକମାନେ ସେଇଠି ଯାଆନ୍ତି, ସେଇଠି ରୁହନ୍ତି, ଯେଉଁଠି ସମ୍ମାନ ମିଳିଥାଏ। ତିନିରେ, ନିଜ ସ୍ୱାର୍ଥ ଛାଡ଼ି ସାହାଯ୍ୟ କରନ୍ତୁ। ଆବଶ୍ୟକ ସାହାଯ୍ୟ ସମୟରେ ପାଖରେ ଠିଆ ହୁଅନ୍ତୁ। ସାହାଯ୍ୟ ବଦଳରେ କିଛି ପାଇବା ପାଇଁ ଲୋଭ ରଖନ୍ତୁ ନାହିଁ। ଉପକାର କରି, ସାହାଯ୍ୟ କରି ଗୁଣଗାନ କରିଲେ ସବୁ ମାଟିରେ ମିଶି ଯାଇଥାଏ ବନ୍ଧୁମାନେ। ଚାରିରେ, ବିଶ୍ୱାସ ଗଢ଼ନ୍ତୁ, ନିଜର କଥା ରଖନ୍ତୁ। ଅନ୍ୟକୁ ଦେଇଥିବା କଥାକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ପ୍ରତିଶ୍ରୁତି ରଖିଲେ ବନ୍ଧୁମାନେ, ବଡ଼ ବଡ଼ ବିଶ୍ୱାସ ତିଆରି ହେଇଥାଏ। ଅନ୍ୟର ଗୁପ୍ତ କଥାକୁ ଗୁପ୍ତରେ ରଖିବାକୁ ଚେଷ୍ଟା କରନ୍ତୁ। ବିଶ୍ୱାସ ଥରେ ଭାଙ୍ଗିଗଲେ 100 ଥର ଯୋଡ଼ିଲେ ବି ଦାଗ ରହିଯାଏ ବନ୍ଧୁମାନେ। ପାଞ୍ଚରେ, ସତ ଏବଂ ମିଠା କଥା କହିବାକୁ ଚେଷ୍ଟା କରନ୍ତୁ। କଥାରେ ମଧୁର ଥିବ, କିନ୍ତୁ ଛଳନା ନଥିବ। ଭୁଲକୁ ଭୁଲ କୁହନ୍ତୁ, କିନ୍ତୁ ଶବ୍ଦ ଏମିତି ବାଛନ୍ତୁ ଯେମିତିକି ଆଘାତ ନ ଲାଗିବା ପରି। ବନ୍ଧୁମାନେ, ପ୍ରଶଂସା କରନ୍ତୁ, କିନ୍ତୁ ଚାଟୁକାରିତା ନୁହେଁ। ବନ୍ଧୁମାନେ, ଶେଷରେ ଗୋଟେ କଥା କହି ରଖୁଛି, ଅନ୍ୟକୁ ନିଜର କରିବା ପାଇଁ ହେଲେ ପ୍ରଥମେ ନିଜକୁ ବଦଳାଇବାକୁ ପଡ଼ିଥାଏ। ଯେଉଁ ବ୍ୟବହାର ଆପଣ ଅନ୍ୟମାନଙ୍କ ଠାରୁ ଚାହୁଁଛନ୍ତି, ସେଇ ବ୍ୟବହାର ପ୍ରଥମେ ଅନ୍ୟମାନଙ୍କୁ କରିବାକୁ ଚେଷ୍ଟା କରନ୍ତୁ। ବନ୍ଧୁମାନେ, ସମ୍ପର୍କ ବଗିଚା ପରି, ରୋଜ ଟିକେ ଟିକେ ପାଣି ଢାଳିବାକୁ ପଡ଼ିଥାଏ। ଗୋଟେ ଦିନରେ ଫୁଲ ଫୁଟି ନଥାଏ ବନ୍ଧୁମାନେ। କିଛି ପାଇବା ପାଇଁ ହେଲେ କିଛି ଦେବା ପାଇଁ ପଡ଼ିଥାଏ ବନ୍ଧୁମାନେ। ତେଣୁ ବନ୍ଧୁମାନେ, ଯେଉଁ ପାଞ୍ଚଟି ଉପାୟ ଆପଣମାନଙ୍କୁ କହିଲି, ଧୈର୍ଯ୍ୟ ଏବଂ ବିଶ୍ୱାସ ରଖି ଏହି ଉପାୟ ଆଉ କଥାକୁ ଆପଣେଇ ନେଲେ, କହିବା ବାହୁଲ୍ୟ ବନ୍ଧୁମାନେ, ଆପଣ ନିଜେ ହୃଦୟଙ୍ଗମ କରି ଅନୁଭବ କରିପାରିବେ। ଏହା ସୁନିଶ୍ଚିତ ଅଟେ ବନ୍ଧୁମାନେ। ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋର ମନେ ରଖନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିଯିବେନି। ଜୟ ଶ୍ରୀ ଜଗନ୍ନାଥ।